ମଧିଆ ତୋ ନା କାଇଁ ନା ଧୀରେନ୍ଦ୍ର ଧୀରେନ୍ଦ୍ର ମାରିଦେଲୁ ସ୍ମାର୍ଟ ଆଜି ଭିଡ଼ିଓ ବାବୁ ତୋର ଲୋକ ଆଇଲା ସେ ଡଙ୍ଗର ଭେଜା ନନ୍ଦାହାଣ୍ଡି ନନ୍ଦାହାଣ୍ଡି ବିଲା କର ଡଙ୍ଗର ଭେଜା ରେବା ଭିଡ଼ିଓ ତୋର ଲୋକ ଆଇଲା ତୋର ପୁରା ମାନେ ଆଏ ହଁ ଯେମିତି ଲୋକେ ହେମିତି ତାର ବ୍ୟବହାର ଆସେ ଜାଣିଲୁ ତ ଏ ଭିଡ଼ିଓ ତୁଇ ଯେମିତିଟା ହାଇ ଏମିତିଟା ଆଏ ତୋର ନା କାଇଁ ନା କହିଦେ ଆରି ଗୋଟେ ମାନେ କହିଦେ ଧୀରେନ୍ଦ୍ର ସକାଳୁ ଖାଇଲଣି ଆରେ କେନ୍ତା କାଇଟା ଖାଇଲୁ ନମସ୍କାର ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନେ ଦେଖୁଛନ୍ତି ହାଲଚାଲ 66 ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଇଏ ଜଗନ୍ନାଥପୁର ପଞ୍ଚାୟତ ଏ ପଞ୍ଚାୟତରେ ବର୍ତ୍ତମାନ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ଚନ୍ଦ୍ର ବାବୁ ଅଛନ୍ତି ଆଉ ତା ସାଙ୍ଗରେ ବିଚିତ୍ରାନନ୍ଦ ବାବୁ ଅଛନ୍ତି ଯିଏ ବିକଳାଙ୍ଗମାନଙ୍କର ଆଉ ପେନ୍ସନ୍ କଥା ବୁଝନ୍ତି ସିଏ ଆଜି ଖୁସିର କଥା ଯେ ଏଇ ଗାଁର ଗୋଟେ ବିକଳାଙ୍ଗ ଛୁଆ ଯାହା ନା ତାକୁ ଦିବ୍ୟାଙ୍ଗ କୁହାଯାଏ ବିକଳାଙ୍ଗ ନୁହଁ ସେ ତା ନାଁଟା ହେଉଛି ଧୀରେନ୍ଦ୍ର କୁମାର ତାଙ୍କୁ ଆଜି ଏଇ ଯେଉଁ ଆମର ବିଡ଼ିଓ ଅଛନ୍ତି କ୍ଷୀରୋଦ ଚନ୍ଦ୍ର ସେ ତାଙ୍କୁ ଆଜି ଗୋଟେ ଗିଫ୍ଟ ଦେବାକୁ ଆସିଛନ୍ତି ସେ ସରକାର ତରଫରୁ ଗିଫ୍ଟ ସେ ହେଉଛି ଚକା ଚୌକି ଯେଉଁଟାକି ସିଏ ନିଜେ ହାତରେ ଚଲାଇ ପାରିବ ବା ଅନ୍ୟ କାହା ସାହାଯ୍ୟରେ ମଧ୍ୟ ଚଲାଇ ପାରିବ ତା ନିତ୍ୟକର୍ମ କରିପାରିବ ନିଶ୍ଚିତ ଭାବରେ ଦେଖିବା କଥା ଯେ ଏମିତି ପ୍ରତ୍ୟେକ ବ୍ଲକରେ ଆଉ ନବରଙ୍ଗପୁର ଜିଲ୍ଲା ନୁହଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏମିତି ଭିଡ଼ିଓ ରହିବାର ଆବଶ୍ୟକତା ଅଛି ମୁଁ ତାଙ୍କର ସମ୍ମୁଖରେ ତାଙ୍କର ଜୟଗାନ କରୁଛି ଏଇଟା ଉଚିତ ନାହିଁ ଅବଶ୍ୟ କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ସହୃଦୟ ମଣିଷଟିଏ ଆପଣମାନଙ୍କର ଅସୁବିଧା ସୁବିଧା ବି ଆପଣମାନେ ଯୋଗାଯୋଗ କରିପାରିବେ ନିଶ୍ଚିତ ଭାବରେ ଦେଖୁଥାନ୍ତୁ ହାଲଚାଲ 66 ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ ସେ ନିଜେ ଚଲେଇକି ଦେଖୁ ଚଲେଇକି ଦେଖୁ ଟିକେ ଛାଡ଼ନ୍ତୁ ଚଲ ବାବା ଚଲ ଗୋଡ ଟିକେ ସିଧା ରଖ ଏମିତି ଗରିବର ଦୁଃଖ ବୁଝିବା ପାଇଁ ସରକାରଙ୍କର ଯେଉଁ ନୀତି ଅଛି ଏଇଟା ନିଶ୍ଚିତ ଭାବରେ ଧୀରେ ଧୀରେ ଅଭ୍ୟାସ ହବ ଧୀରେ ଧୀରେ ଅଭ୍ୟାସ ହବ ନାଇଁ ନାଇଁ ସେ କରିବ ସେ କରିବ ଧୀରେ ଧୀରେ କରିବ ବଳ ବି ହେଇଯିବ ଡାଉନ ହେଇଗଲା ଜାଗା ଯଦି ଆମକୁ ଏଠି ବ୍ରେକ୍ ଅଛି ଆପଣ ଯଦି ଗୋରାଣି ହବ ତାକୁ ଟିକେ ଧରିବାକୁ ପଡିବ ହଁ ନାଇଁ ବୋଲି ଧୀରେ ତମେ ଯଦି ଇଏ କରିବ ଏମିତି ଚାପି ଦେବ ଏଟାକୁ ବ୍ରେକ୍ ଏଟା ବ୍ରେକ୍ ଏଟା ଦେଖ ବାବୁ ହଁ ଯଦି ଯାଇ ପାରିବ ନାହିଁ ଏଇଟା ଏମିତି ଟିକେ ଚାପି ଦେଲେ ଏଟା ଚକାଟେ ରହିଯିବ ହଁ ଏପଟେ ବି ଅଛି ସେମିତି ବ୍ରେକ୍ ଦେଖ ଯଦି ଏହା ତ ଇଏ ପାରିବ ନାହିଁ ସେପଟେ ଯଦି ଚଲେଇବ ଏପଟେ ବି ଅଛି ହଁ ଲଗାଇ ଦେଲେ ଏମିତି ଲାଗିଯିବ ହେଲା ତାର ଆଧାର କାର୍ଡ଼ ହେଇନଥିଲା ବର୍ତ୍ତମାନ କରାଯାଇଛି ତାର ଆଧାର କାର୍ଡ଼ ଆଉ ନିଶ୍ଚିତ ଭାବରେ ତାର ଆଧାର କାର୍ଡ଼ ଦିଅ ମା ତା ଆଧାର କାର୍ଡ଼ଟା ଦିଅ ନିଶ୍ଚିତ ଭାବରେ ତାର ପେନ୍ସନ୍ କରିବେ ବୋଲି ଋଣ ହେଇପାରିବ ନାଇଁ ଋଣ ହେଇପାରିବ ସାର୍ ଆପଣ ଆଜି ଏଇଠିକି ଧାଇଁ ଆସିଛନ୍ତି ଏ ପିଲା ବିକଳାଙ୍ଗକୁ ଏ ଚୌକା ଚୌକି ଦେବା ପାଇଁ ତ କ'ଣ ଆପଣଙ୍କର କେମିତି ଖବର ପାଇଲେ ଆଉ କେମିତି କାର୍ଯ୍ୟକ୍ରମ କଲେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଇଏ ଆମର ଦିବ୍ୟାଙ୍ଗ ଭଗବାନଙ୍କର ଅଲଗା ଅଙ୍ଗ ଯେଉଁ କୁହନ୍ତି ସେଇଟା ଦିବ୍ୟାଙ୍ଗ ସିଏ ଆମର ବିକଳାଙ୍ଗ ନୁହନ୍ତି ସେ ଆମକୁ ଦିବ୍ୟାଙ୍ଗ କହିବ ତାଙ୍କୁ ଆଜ୍ଞା ହେଲା ଦିବ୍ୟର ଅଙ୍ଗ ସେ ସେଥିପାଇଁ ସେ ଦିବ୍ୟାଙ୍ଗ ଯେତେବେଳେ ଆମେ ଜାଣିବାକୁ ପାଇଲେ ସୋର୍ସରୁ କି ଇମିଡିଏଟଲି କାଲି ଜାଣିବାକୁ ପାଇଲୁ ଆମେ ଆଜି ହିଁ ପଳାଇ ଆସୁଛୁ ତାଙ୍କ ପାଖକୁ ସେ ଯେହେତୁ ଯାଇପାରିବେନି ଅଫିସକୁ ଆମେ ଚାହୁଁକୁ ସେ ଅଫିସକୁ ଯାଆନ୍ତୁ ଆମେ ନିଜେ ଆମର ବିଏସ୍ଏସ୍ ସେକ୍ସନ୍ ଆମର ବିଚିତ୍ରାକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ଧରିକି ଏବେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଆସିକି ତାଙ୍କୁ ଦେଉଛୁ ଆଉ ସେ
सेटा को ठीक काम लगेबे एवं निजर सुविधा करि परिबोले हम आशा करतो धन्यवाद आपन धन्यवाद आपन इ काम करि चल थांतु नंदाहांडी ब्लॉक रो डेवलपमेंट पई बहुत किछ कोलानी तो आगामी दिन निश्चित भाव रे आपन को मने रखा जइबो नंदाहांडी ब्लॉक मने रखिबो गोटे हाथ प्रेसर करूँ।